चाहिए ना रोज हमें तो सुंदर तो आम बाहर जावाई एयरपोर्ट कहीं आम आज लास्ट सका पाँचटा होम बाहर जावाई एयरपोर्ट आम जीव इंडिया आज कि अच्छा तो आम बाहर ए गाड़ी आसी आमर अलरेडी सका पाँचटा हो पाँचटार पूरा सका हो सका हाँ पूरा देख सका पूरा सुनसान रास्ता आम जीबा आज बाहर आज आम देख सका सका पूरा बाहर मैंने आसिक पहुँच गलु एयरपोर्ट रे की एयरपोर्ट कंसाई एयरपोर्ट रे आसिक पहुँच गलु कसई एयरपोर्ट रे आम आसिक पहुँच गलु सका साढ़े पाँचटा हो हाँ ये पूरा खरा कौन ये लैंड ऑफ राइजिंग सन जापान कौन जापान को लैंड ऑफ राइजिंग सन हाँ तो साढ़े पाँचटा हो पूरा आम पाँचटार बाहर अधा घंटे आस पहुँच गलु ये अधा घंटे आणिक पहुँचेदेला पूरा ना तो आम ये बसीचु अपेक्षा करे छटार जा हम छटा चालीस जल्दी पलि आसमें लाइन लगेचु जावाई भितर को तो एयरपोर्ट भितर को आसला आउ के बड़ ना देखते ये कमी स्टाइल मछ मैंने जा बढ़िया है रिचार अंटा कणला रिचा बस चली चल रिचा चॉकलेट आनी मन भारी खुशी खाइब ना घर जा चलतु ये देखते कैसे बढ़िया है बड़टा पूरा पूरा बड़ आहरी अच्छे भितर को आम चलिकी आम के नंबर गेट आम उन्नीस नंबर गेट यू एक रु उन्नीस इे अच्छी तो आम एना जीवु आड़े चलिकिना आ सुंदर छोट छुआ मानी बैग सब कलरफुल लगुच पूरा नहीं से बा चौदह नंबर कौटा मान ये बसगल उन्नीस नंबर ये फ्लाइट आसो आम जी दिल्ली हंगकंग जीव आग हंगकंग आ गए फ्लाइट चेंज कर दिल्ली जीव थाइलैंड मुझे बाबा को पचार हंगकंग कौटी से पचार मर जूस आलू चिप्स गोटे किणाला प्योर पटाटो सेठी बस ताको दबा एटा खाया को दा भल था भल ना पटाटो ता ओ खा सेठी मिलला फ्लाइट रे बसी गलु फ्लाइट रे बसी गलु आमे आसिकी हंगकंग एयरपोर्ट रे पहुँची गलु एठू पुणी आ गोटे फ्लाइट धरिकी जीवु दिल्ली दीटा फ्लाइट थिला एठी डायरेक्ट फ्लाइट नथिला सेठू हंगकंग को आसिलु हंगकंग रु दिल्ली जीवु तो सांग माने रिचा एडी देखो तो सोइच मो कोळरे वेट बसछि से सोइच नित जे आखि माने आखि रे भर्ती हेकि ना आछि एठी सोइ परनी पूरा आखि हे गेलानी ग्राम ना राखि सारा खाली सोइनी लाउंज को आसिक तार स्प्रिंग रोल नहीं आसला खायापी
ଏଠି ବଢ଼ିଆ ବଢ଼ିଆ ଲାଉଞ୍ଚରେ ବଢ଼ିଆ ବଢ଼ିଆ ଖାଇବା ପିଇବା ସବୁ ଅଛି। ରିଚା ନେଇକି ଦେଖେଇକି ଆଣିବା ଆଉ ଟିକେ ପରେ ଖାଇସାରିବା ଗସି ନା ଭୋକ ଲାଗୁଛି ତାକୁ ଖା ଖା। ଏଇଟା କ'ଣ କୁହନ୍ତି? ଏଇଟା ତ ଗମିସ୍ କ୍ୟାଣ୍ଡି। ସବୁ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି ଆଉ ଭେଜ୍ରେ ବି ମିଳୁଛି ଭଲ ନା। ଇଏ ବି ଖାଉଛନ୍ତି ଭେଜ୍ର ସବୁ ସବୁ ଭେଜ୍। କ'ଣ କ'ଣ ଖାଉଛ? କ୍ୟାବେଜ୍ ନୁଡ଼ୁଲ୍ସ, ଜାପାନିଜ୍ ଭେଜ୍ କରି, ଆଉ କ୍ରିଷ୍ଟାଲ୍ ରାଇସ୍, ପନିର, ଆଉ ସ୍ପ୍ରିଙ୍ଗ ରୋଲ୍। ସେଇଟା କ'ଣ ପନିର? ଆଳୁ ଆଳୁ ଏପଟଟା ଏଇଟା ଟୋଫୁ ଟୋଫୁ ଟୋଫୁ। ମାମା କ'ଣ କରୁଛୁ? ଜୁସ୍ ପିଉଛୁ ଅରେଞ୍ଜ। ଏଇଟା ଅରେଞ୍ଜ ଜୁସ୍? ବାପା ସେପଟେ ଆପଲ୍ ଜୁସ୍। ଆପଲ୍ ଅରେଞ୍ଜ। ଆମକୁ ଗୋଟେ ପାଣି ଆଣିଥିଲି ବାଲେଶ୍ୱରରେ ମୁଡ଼ୁଆଳି ଅଛନ୍ତି ଆସିଛି ନା କଫି ନେବାକୁ। ପାଣି ଏଇଠୁ ବାହାରୁଛି। ଏଇଟା ଚିପିକିନା ଧରିବାର ଅଛି। ସେଇଟା ସବୁ ଦେଖେଇଦେଲୁ ମୁଁ ପାଣିଟା ପିଏ। ମୁଁ କଫି ନେବାକୁ ଆସିଛି ହେଲା। ସେଇଟା ବନେଇକି ଆମେ ନହେଲେ ରଖିଦେବ ରଖିଦେବ ଏଇଟା ନେଲେ ଭଲ ଆସିବ। ଆଗେ ତତେ ମିଲ୍କ ନେବା ପଡ଼ିବ ନା? ଏଇଟା ତ ହଟ୍ ମିଲ୍କ। ଏଇଟା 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 କ୍ୟାପୁଚିନୋ। କ'ଣ ସେଇଟା କ୍ୟାପୁଚିନୋ? ଗୋଟେ କଫି କ୍ଷୀର ଉପରୁ ଏଇଟା ପଡ଼ିଲା। ଏଇଠି ପକେଇଦେବା ଗାର୍ବେଜ୍ ତ ଚାଲ। କେତେ ଗରମ ବେଶୀ ନାହିଁ, ଏଗୁଡ଼ା ଖାଇବା ମିଳୁଛି। ତ ରିଚା ସେଠି ମୋ ପାଇଁ କଫି ବନଉଛି। ଆମେ ଏବେ ଖାଇପିଇକିନା ବସିଛୁ। ଅରେଞ୍ଜ ମିଣ୍ଟର ପାଣି ଇନଫ୍ୟୁଜ୍ ଟୁ ୱାଟର୍ କ'ଣ ଗୋଟେ। ଏଇଟା ହେଉଛି ଆପଲ୍ ଜୁସ୍। ସାଙ୍ଗମାନେ ଆମେ ଏବେ ବାହାରିଲୁ ଏଠି ଖାଇ ପିଇକିନା ଯିବା ପାଇଁ ବାହାରକୁ। ଚାଲନ୍ତୁ ଯିବା। ଆସୁନ ପଳେଇବା କି ଆଉ ଗୋଟେ ଜୁସ୍ ବି ଦେଇ ପଳେଇବା। ଆଣିଲୁ ଗୋଟେ ଅରେଞ୍ଜ ଜୁସ୍ ବି ଦେଇ ପଳେଇବି। ନେଇଆ ଅରେଞ୍ଜଟା ଆଣିବୁ। ପିଇବା ସରିଲା ଆମେ ଏବେ ବାହାରିଲୁ ଯିବା ପାଇଁ। ଆମର ଯେଉଁଠି ଗେଟ୍ ନମ୍ବର ଅଛି ଆମେ ଏପର୍ଯ୍ୟନ୍ତ ଜାଣିନୁ। ଏକ୍ଚୁଆଲି ବହୁତ ଟାଇମ। ଆଉ ଏଠି କେତେ ସୁନ୍ଦର ସୁନ୍ଦର ଚକୋଲେଟ୍ ମିଳୁଛି। ଆମେ ନେଇଛୁ ଚକୋଲେଟ୍ ସମସ୍ତଙ୍କ ପାଇଁ। ଏବେ ନେବା ଚକୋଲେଟ୍? ନେବା ନେବା ଆଉ ଦୁଇଟା ଚକୋଲେଟ୍ ନେବା ନା କ'ଣ? ସମସ୍ତଙ୍କୁ ଦେବ ଗୋଟେ ଗୋଟେ ହେଲା ମୋ ତରଫରୁ ଚକୋଲେଟ୍। କ'ଣ ଏଠି ବେଶୀ ଜିନିଷ ତ ନେଇ ହେବନି, ଖାଲି ଏଇ ଚକୋଲେଟ୍ ଇଏ ସବୁ ନେଇ ହେବ ଆଉ। ଚାଲନ୍ତୁ କିଣିବା କ'ଣ। ତ ଦେଖନ୍ତୁ ହଂକଂର ଏୟାରପୋର୍ଟଟା ଦେଖାଉଛି। ସେଇଟା ତ ଦେଖିଥିଲେ ଆପଣମାନେ। ଆମର କ'ଣ ସେଇଟା ଥିଲା ମନେ ପଡ଼ୁନି, ସେ ଜାପାନର ଯେଉଁ ଗୋଟେ। ତ ଏଇଟା ହେଉଛି ହଂକଂର ଚକୋଲେଟ୍। ଦେଖ ଦେଖ ଏଇ ଚକୋଲେଟ୍ ସବୁ ଗୋଟେ ଗୋଟେ ଖାଇବ ହେଲା। ମୁଁ ପଠେଇଛି ହଁ ଆଉ ଗୋଟେ ବି ଚକୋଲେଟ୍ ପଠେଇବି ଯେ। ଏଇଟା ଖାଲି ନୁହେଁ, ଆଉ ଗୋଟେ ଯେଉଁ କ'ଣ କହିଲ ସେଇଟା ଯେଉଁ ଆମେ ଆଣିଛୁ ଏଠୁ, କ'ଣ ସେଇଟା କୁହନ୍ତି? କ୍ୟାଣ୍ଡି ନା କ'ଣ ସେଇଟା କୁହନ୍ତି? କ୍ୟାଣ୍ଡି ନୁହେଁ, ସରି, କ'ଣ ସେଇଟା କୁହନ୍ତି? ଯେଉଁ ବଲ୍ ଭଳିଆ ଯେଉଁ କିଣିଲୁ ସେଠୁ ଆମେ, କ୍ୟାଣ୍ଡି ପା ବଢ଼ିଆ ଲାଗୁଛି ସେଇଟା। ସେଇଟା ହିଁ ପଠେଇବି।
ଯାଆନ୍ତୁ ଗୋଟେ ଗୋଟେ ଛୁଆ ଖାଲି ଏଇ ଚକୋଲେଟ୍ ଆସିବେନି କି ସେମାନେ ସେମାନେ ଏଠିକି ଆସିଲେ ତାଙ୍କର ଚକୋଲେଟ୍ କିଣିକି ଖାଇବା କଥା ଏଇଟା ମୋ ତରଫରୁ ଦିଆହେଲା ପୁଣି ଜାପାନ ସବୁ ଆସିବେନି କି ବୁଲିବା ପାଇଁ ଆସିଲେ ପୁଣି ଖାଇବେ ଆଉ କ'ଣ ଏଇ ଗୋଟେ କଥା ନା କ'ଣ ହଉ ଆମର ସେଠି ଫ୍ଲାଇଟ୍ଟା ଥୁଆ ହେଇଛି ହେଲା ଏଇ ଫ୍ଲାଇଟ୍ଟା ଥୁଆ ହେଇଛି ଆମେ ଟାଇମ୍ କ'ଣ ହେଇଛି କହିବି କ'ଣ କହିବି କେଉଁଠୁ ଏଇ ଫ୍ଲାଇଟ୍ଟା ଥୁଆ ହେଇଛି ସେଠି ଆମେ ଏଇନା ଟାଇମ୍ ହେଲେ ଆମେ ଏଇପଟେ ସବୁ ଗଡ଼ି ଫ୍ଲାଇଟ୍ ଭିତରକୁ ଯିବୁ ତାପରେ ପଳେଇବୁ ଦିଲ୍ଲୀ ଦିଲ୍ଲୀ ଗଲେ ପୁଣି ରିଚା ସ୍କୁଲ ଯିବ ଆଉ ମୋର ଟିଫିନ୍ ପ୍ୟାକ୍ କରିବି ଏଇସବୁ ଚାଲିବ ଡ୍ରାମା ଆମର ନାଇଁ ମାସେ ଏଇନା ମାସେ କ'ଣ ମାସେ ତ ଆଉ ମାସେ ପରେ ଯାଇକି ପୁଣି ଟିକେ ଓଡ଼ିଶା ଯିବାର ଅଛି କି ଦୁଇ ଦିନ ପାଇଁ ଠିକ୍ ମାସେ ପରେ ଦୁଇ ଚାରି ଦିନ ତ ହଉ ଚାଲନ୍ତୁ ସାଙ୍ଗମାନେ ଆମେ ଏଠି ବସିଛୁ ଏବେ କ'ଣଟା କେଉଁ ଏରିଆରେ ଯାଉଛି ଚାଇନା ଚାଇନା ମୁଁ ଝିଅକୁ ଭୁଲରେ କ'ଣ କହିଛି କହିଲ ଥାଇଲାଣ୍ଡ ମୁଁ ଜାଣିନି ନା କ'ଣ ଗୋଟେ ଥାଇଲାଣ୍ଡରେ ବି ଗୋଟେ କ'ଣ ଅଛି ନା ହଂକଂ ଟାଇପ୍ର ବ୍ୟାଙ୍କକ୍କୁ ମୁଁ ହଂକଂ ଭାବୁଛି ବ୍ୟାଙ୍କକ୍ଟା ଥାଇଲାଣ୍ଡରେ ଏ ଶୁଣୁ ନା ସେଇଟା ଭାବିକି ତାକୁ କହିଦେଇଛି ନା ଭୁଲ କହିଦେଇଛି ଝିଅ ଏଇଟା ହେଉଛି ସେଇଟା ନୁହେଁ ଏଇଟା ହେଉଛି ଚାଇନା ଚାଇନାରେ ଆମେ ଅଛୁ ହେଇ ଚାଇନାରେ ଅଛୁ ଚାଇନାରେ ଅଛୁ ଆମେ ପୁରା ଚାଇନା ଭିତରେ ଚାଇନା କେତେ ବାଟ ଅଛି କିନ୍ତୁ ପାଖାପାଖି ଚାଇନାଟା ମାଲ ସେଇ ପାହାଡ଼ ପଛପଟେ ଥିବ ଆଉ ଏଇ ପାହାଡ଼ ପଛପଟରେ ଚାଇନା ହେଲା ସେପଟଟା ପାଖରେ ଅଛୁ ବା ତମେ କହିଲ ଆଉ କ'ଣ ଏଇ ପାହାଡ଼ ପଛପଟେ ହେଇଥିବ ଆଉ ଏଇ ପାହାଡ଼ଟା ଦେଖୁନାହାନ୍ତି ସବୁ ସାଙ୍ଗମାନେ ତା ପଛପଟଟା ହେଉଛି ଚାଇନା ଆମେ ଏଇଠି ଅଛୁ ଘରକୁ ଗଲେ ପୁଣି ଦୁନିଆ କାମ ବହୁତ କାମ କିନ୍ତୁ ଲମ୍ବା ଲାଇନ୍ ଲାଗିଗଲା ଫ୍ଲାଇଟ୍ ଭିତରକୁ ଯିବା ପାଇଁ ବସିଗଲୁ ଆମେ ଲାଇଟ୍ ଭିତରେ ଶୀତରେ ପୁରା ମୋର ଅନ୍ଧାର ହେଇଗଲାଣି ସବୁ ଏଠି ତାର ବସି ଶୀତ ନାହିଁ ଆକୁ ପୁରା ଏମିତି ଶୀତ ଆମେ ଖୋଲିନୁ ଆମର ତାଙ୍କୁ ଏମିତି ଶୀତ ହେଲାଣି ସେ ଘୋଡ଼େଇକି ବସିଲେ ସବୁ ଭଳିଆ ତମେ ଦେଖାଯାଉଛ ଏବେ ତମେ ଦୁବାଇ ରେଷ୍ଟୁରାଣ୍ଟରେ ବସିଲାଣି ଦେଖାଯାଉଛ ଆମକୁ ଏବେ ବାଦାମ ମିଳିଲା ଆ ଭିତରେ ତାର ଖୋଲିକି ଖାଇଲେଣି ରିଚାର ଏଠି ଥୁଆ ହେଇଛି ପାଣି ବୋତଲ ମିଳିଲା ଗୋଟେ ଗୋଟେ ବାଦାମ ମିଳିଲା ତାପରେ ଆମକୁ ମିଳିଲା ଆପେଲ୍ ଜୁସ୍ ତିନି ଜଣଙ୍କର ଆପେଲ୍ ଜୁସ୍ ଏବେ ମିଳିଲା ତ ଏବେ ଆମର ଆସିଗଲା ଖାଇବା ବିନା ପିଆଜ ରସୁଣର ଖାଇବା ଆସିଛି ହେଇଗଲାଣି ଆମେ ବସିଛୁ ଏହା ଭିତରେ ସବୁ ଘୋଡ଼େଇକିନା ଶୋଇ ପଡ଼ିଛନ୍ତି ଏହା ଭିତରେ ହେଇଗଲାଣି ପୁରା ଆମେ ଆସିକି ପହଞ୍ଚିଗଲୁ ଦିଲ୍ଲୀରେ ଆମେ ଆସିକିନା ପହଞ୍ଚିଗଲୁ ଦିଲ୍ଲୀରେ ସୁନ୍ଦର ଦେଖାଯାଉଛି ନା ବଢ଼ିଆ ଦେଖାଯାଉଛି ବ୍ୟାଗ୍ ଆସିଲେ ଆମେ ଯିବା ଆଉ
ଡ୍ରେସ୍ ବାହାରିଗଲା ସବୁଯାକ ଆମେ ବି ଚାଲିଲୁ କ୍ୟାବ୍ ପାଖକୁ, କ୍ୟାବ୍ କରିକି ବାହାରିବୁ ଆଉ। ବହୁତ ଲେଟ୍ ହେଇଗଲାଣି, 9:30 ହେଇଗଲାଣି, ଘରେ ପହଞ୍ଚୁ ପହଞ୍ଚୁ ଯାଇକି 11:00 ଖଣ୍ଡେ ହେଇଯିବ କି 11:30 ହେଇଯିବ, ଟ୍ରାଫିକ୍ ଯଦି ମିଳିଲା। ମାନେ ଆମେ ଆସି ଘରେ ପହଞ୍ଚିଗଲୁ, ଘରେ ପହଞ୍ଚିକିନା ରିଚାର ବର୍ଗର ଖାଇବାକୁ ଇଚ୍ଛା ହେଉଥିଲା, ଆମେ ବର୍ଗର ମଗେଇ ଦେଇଛୁ ତିନି ଜଣଙ୍କର, ବର୍ଗର 3ଟା ଆଉ ଫ୍ରେଞ୍ଚ ଫ୍ରାଇସ୍ ମଗେଇ ଦେଇକିନା ଏବେ ଖାଇଦେଇକିନା ଶୋଇପଡ଼ିବୁ, ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ।